ହ୍ୟାଲୋ ଗାଇଜ୍, ଆଜି ଆମେ ଦେଖିବା କି କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ କିପରି ଚେକ୍ କରାଯାଏ, କିପରି ଆପଣ ଡାଉନଲୋଡ଼୍ କରିପାରିବେ କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ, ନୂଆ ଲିଷ୍ଟ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। ତ କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ଆପଣ ଯେକୌଣସି ବ୍ରାଉଜର୍ ଗୋଟେ ଓପନ୍ କରିନିଅନ୍ତୁ ଆଉ ଟାଇପ୍ କରିଦିଅନ୍ତୁ କାଳିଆ ଯୋଜନା, କାଳିଆ ଯୋଜନା। ଓକେ, ଟାଇପ୍ କରିସାରିଲା ପରେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିସାରିଲା ପରେ ଦେଖିପାରୁଛନ୍ତି, ଏଠାରେ ପ୍ରଥମ ନମ୍ବରରେ ଆସିଯାଇଛି ନୋ your application status. ସେଠି ଆପଣ କ୍ଲିକ୍ କରିବେ ନାହିଁ, ଏଠାରେ କ୍ଲିକ୍ କରିପାରିବେ ନାହିଁ। ଆପଣ ସ୍କ୍ରୋଲ୍ କରନ୍ତୁ ତଳକୁ ଟିକେ, ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ। ତ ଏଇ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲେ ତାପରେ ଦେଖନ୍ତୁ, ଏଠାରେ ଅପସନ୍ ଦିଆଯାଇଛି ଡିଷ୍ଟ୍ରିକ୍ଟ, ବ୍ଲକ ଆଉ ଜିପି, ଗ୍ରାମ ପଞ୍ଚାୟତର। ତ ଆପଣଙ୍କ ଯାହା ବି ଡିଷ୍ଟ୍ରିକ୍ଟ, ବ୍ଲକ ଏବଂ ଗ୍ରାମ ପଞ୍ଚାୟତ ରହିଛି, ଆପଣ ସେଇ ସବୁକୁ ଏଠାରେ ଫିଲ୍ଅପ୍ କରିଦିଅନ୍ତୁ, ଯେପରିକି ମୁଁ କରିଛି। ଓକେ, ଦେଖନ୍ତୁ, ଡିଷ୍ଟ୍ରିକ୍ଟ ସିଲେକ୍ଟ କରନ୍ତୁ, ବ୍ଲକ ସିଲେକ୍ଟ କରନ୍ତୁ। ସବୁ ସିଲେକ୍ଟ କରିସାରିଲା ପରେ ଆପଣ ଏଠାରେ ଦେଖନ୍ତୁ, ଏଠାରେ ଦେଖିପାରୁଥିବେ ଆପଣ, ଏଇ ହଳଦିଆ ରଙ୍ଗର ଯେଉଁ ଭ୍ୟୁ ଅପସନ୍ ଅଛି, ଏଠାରେ କ୍ଲିକ୍ କରିବାକୁ ପଡ଼େ। ତ ଭ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ତଳକୁ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଗ୍ରାମ ପଞ୍ଚାୟତ ଦିଆଯାଇଛି ଏବଂ ପିଡିଏଫ୍ ଦୁଇଟି ଦିଆଯାଇଛି। ଗୋଟିଏ ହେଲା ସ୍ମଲ୍ ଆଣ୍ଡ ମାର୍ଜିନାଲ୍ ଫାର୍ମର୍ସ, ମାନେ ଛୋଟ ଚାଷୀ। ଛୋଟ ଚାଷୀଙ୍କର ବେନିଫିସିଆରୀ ଲିଷ୍ଟ ରହିଛି ଏଇଟା। ଏବଂ 2 ନମ୍ବରରେ ଦିଆଯାଇଛି ଲ୍ୟାଣ୍ଡଲେସ୍ ଏଗ୍ରିକଲଚରାଲ ଲେବର୍ସ, ମାନେ ଭୂମିହୀନ ଲେବର୍ସ, ଭୂମିହୀନ ଲେବର୍ସଙ୍କ ଲିଷ୍ଟର ପିଡିଏଫ୍ ଦିଆଯାଇଛି। ତ ଆପଣ ଯେଉଁ କ୍ୟାଟେଗୋରୀରେ ଆସନ୍ତି, ସେ ସେହି ଅପସନ୍ରେ, ସେହି ପିଡିଏଫ୍ରେ କ୍ଲିକ୍ କରିବେ। ଓକେ, ମୁଁ ଏକ୍ଜାମ୍ପଲ୍ ଦେଇକି ଦେଖାଉଛି ଆପଣଙ୍କୁ। ମନେକର ଲ୍ୟାଣ୍ଡଲେସ୍, ଆପଣ ଲ୍ୟାଣ୍ଡଲେସ୍ ଲେବର, ତାହେଲେ ଏହି ପିଡିଏଫ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖିପାରୁଥିବେ, ଡାଉନଲୋଡ଼୍ ହେଇଯିବ ଫାଇଲ୍ଟା। ଡାଉନଲୋଡ଼୍ ହେଇଗଲେ ଆପଣ ପିଡିଏଫ୍ ଭ୍ୟୁଅର୍ ଆପ୍ରେ ଦେଖିପାରିବେ। ଦେଖନ୍ତୁ, ଏଠାରେ ଦିଆଯାଇଛି କାଲିଆ beneficiary list for landless agricultural household। ତ ଏଇଟା ଥିଲା ବେନିଫିସିଆରୀ ଲିଷ୍ଟ ଚେକ୍ କରିବାର ବହୁତ ସହଜ ଉପାୟ। ଆପଣ ଏହିପରି ଭାବରେ ନିଜ ନାମକୁ ଚେକ୍ କରିପାରିବେ ଲିଷ୍ଟରେ ଅଛି କି ନାହିଁ ବୋଲି। ତ ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ଦୟାକରି କମେଣ୍ଟରେ ଜଣାନ୍ତୁ ଏବଂ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।